2021 ମସିହାରେ ଏଇ ଯେଉଁ ଡ୍ରଗ୍ସ ବିରୋଧୀ ଅଭିଯାନ କମିଶନରେଟ୍ ପୁଲିସ ଏବଂ ସମଗ୍ର ରାଜ୍ୟରେ ଚାଲିଥିଲା, 2021ରେ କମିଶନରେଟ୍ ପୁଲିସ 10 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଆଜି ଦିନ ସୁଦ୍ଧା ସିଜ୍ କରିସାରିଛି। ଏଇ ଯେଉଁ ଡ୍ରାଇଭ୍ ଚାଲିଛି, ଏଇ ଡ୍ରାଇଭ୍ରେ ଆମର ଭୁବନେଶ୍ୱର ଅର୍ବାନ୍ ପୁଲିସ ଡିଷ୍ଟ୍ରିକ୍ଟ 5.66 କେଜି ବ୍ରାଉନ୍ ସୁଗାର ଜବତ କରିଛି ଏବଂ 67 ଜଣ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ ଗିରଫ କରିଛି। ସେହି ସମୟରେ କଟକ ପୁଲିସ 4 কেজি 646 গ্রাম ବ୍ରାଉନ୍ ସୁଗାର ଜବତ କରିଛି ଏବଂ 30 ଜଣଙ୍କୁ ଗିରଫ କରିଛି। ଆଉ ସବୁଠୁ ମାନେ ବଡ଼ କଥା ହେଲା, ଭୁବନେଶ୍ୱର ପୁଲିସର ଏଇ ଯେଉଁ କେସ୍ ହେଇଛି ତା ଭିତରେ ପ୍ରାୟ 43,50,000 ଟଙ୍କା ମଧ୍ୟ ସିଜ୍ ହେଇଛି। ଆମେ କହିଦେବାକୁ ଚାହୁଁଛୁ ଯେ ଆମର ଏଇ ଯେଉଁ ଡ୍ରଗ୍ସ ବିରୋଧୀ ଅଭିଯାନ ଜାରି ରହିଛି, ଏଇଟା ଆଗାମୀ ଦିନରେ ଜାରି ରହିବ। ଆପଣଙ୍କର ମନେଥିବ, ଅଗଷ୍ଟ 15ରୁ ଭୁବନେଶ୍ୱର ପୁଲିସରେ ଗୋଟେ ଅପରେସନ୍ ହ୍ୱାଇଟ୍ ସ୍ପାଇଡର୍ ବୋଲି ଆମେ ଡ୍ରଗ୍ସ ବିରୋଧୀ ଅଭିଯାନ ଆରମ୍ଭ କରିଥିଲୁ ଏବଂ ଅଗଷ୍ଟ 15ରୁ ଆଜି ପର୍ଯ୍ୟନ୍ତ ଏଇ ଅଭିଯାନରେ ଖାଲି ଆମେ 750 গ্রামରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରିଛୁ ଏବଂ 33 ଜଣଙ୍କୁ ଗିରଫ କରିଛୁ। ତେଣୁ ଏଇ ଯେଉଁ ବ୍ରାଉନ୍ ସୁଗାର ବା ବେସିକାଲି ଡ୍ରଗ୍ସ ବିରୋଧୀ ଅଭିଯାନ ତ ଜାରି ରହିବ, କିନ୍ତୁ ଆମେ ଖାଲି ଏ ଅଭିଯାନ କରିବୁନି, ତା ସାଙ୍ଗେ ସାଙ୍ଗେ ଆମେ ଏଇ ଯେଉଁ ଡ୍ରଗ୍ ଆଡିକ୍ଟ ଲୋକଙ୍କୁ କେମିତି ରିହାବିଲିଟେସନ୍ କରାଯାଇପାରିବ, ଯଦ୍ୱାରା କି ଏଇ ଯେଉଁ ଭିସିୟସ୍ ସାଇକେଲ ରହିଛି କ୍ରାଇମ୍ ଡ୍ରଗ୍ସ ବସ୍ତି ତା ଭିତରେ ଆମେ କଣ୍ଟ୍ରୋଲ ଆଣିପାରିବୁ। ତେଣୁ ମୁଁ ପୁରା ଭୁବନେଶ୍ୱର କଟକର ଜନସାଧାରଣଙ୍କୁ ମଧ୍ୟ ନିବେଦନ କରିବି ଯେ ଯେଉଁମାନେ ଏଇ ଯେଉଁ ବ୍ରାଉନ୍ ସୁଗାର କାରବାର ହେବା ଖବର ବି ପାଆନ୍ତି ସେମାନେ ଆମକୁ ଜଣାଇଲେ ଆମେ ନିଶ୍ଚିତ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଏଇ ଯେଉଁ ଡ୍ରଗ୍ସ ବିରୋଧୀ ଅଭିଯାନ ଚାଲିଛି ସେଇଟା ଜାରି ରହିବ। ଆଉ ଆମର ମୂଳ ଲକ୍ଷ୍ୟ ରହିବ ଭୁବନେଶ୍ୱରକୁ ଡ୍ରଗ୍ ମୁକ୍ତ କରିବା। ଯଦି ଆପଣ ବ୍ରାଉନ୍ ସୁଗାର କାରବାର ଆଉ ପୁଲିସର ଆକ୍ସନ୍ ଦେଖିବେ, କେବେ ବି କୌଣସି ଜିଲ୍ଲା ବା ୟୁନିଟ୍ ପୁଲିସ ଗୋଟେ ବର୍ଷରେ 10 কেজি ବ୍ରାଉନ୍ ସୁଗାର ଧରିନି। ପ୍ରଥମ ଥର ପାଇଁ ଭୁବନେଶ୍ୱର ପୁଲିସ 10 কেজি ବ୍ରାଉନ୍ ସୁଗାର ଧରିବାରେ ମାନେ 9 ମାସରେ ସକ୍ଷମ ହୋଇଛି। ଆପଣ ଜାଣିଛନ୍ତି ଯେ ବିଗତ ବର୍ଷ 1/1/2020ରୁ ଏ ଡ୍ରଗ୍ସ ବିରୋଧୀ ଅଭିଯାନ ବହୁତ କଡ଼ାକଡ଼ି ଆରମ୍ଭ ହୋଇଥିଲା ଏବଂ ଏହାର ନେତୃତ୍ୱ ନେଇଥିଲା ଏସ୍ଟିଏଫ୍। ଗତ ବର୍ଷ ସାରା ରାଜ୍ୟରେ 34 কেজিରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହୋଇଥିଲା। ଆଉ ସେଇ ଯେଉଁ ବ୍ରାଉନ୍ ସୁଗାର ବିରୋଧୀ ଅଭିଯାନ ସେଇଟା 2021ରେ ବି ମଧ୍ୟ କାର୍ଯ୍ୟକାରୀ ହେଲା। ଆପଣ ଯଦି ଦେଖୁଥିବେ ଗଣମାଧ୍ୟମ ହିଁ ସ୍ପଷ୍ଟ ଭାବରେ ସୂଚାଇ ଦେଉଛି ଯେ ପ୍ରତ୍ୟେକ ଦିନ ରାଜ୍ୟରେ କେଉଁଠି ନା କେଉଁଠି ବ୍ରାଉନ୍ ସୁଗାର ଜବତ ହେଉଛି। ତେଣୁ ଯେଉଁ କଥାଟି କହିଲେ କାରବାର ବଢ଼ିନି, ପୁଲିସର ପ୍ରୋଆକ୍ଟିଭ୍ ଆକ୍ସନ୍ ବହୁତ ମାତ୍ରାରେ ବଢ଼ିଛି। ଆଉ ଯେଉଁଥିପାଇଁ ଏତେ ପରିମାଣରେ ଯେଉଁ ବ୍ରାଉନ୍ ସୁଗାର ପ୍ରାୟ ବହୁତ ଜିଲ୍ଲାରେ ସିଜ୍ ହେଉଛି, ଆମେ ଅତୀତରେ ବି କହିଛୁ ଏହାର ଯେଉଁ ରୁଟ୍ଟା କଲିକତା ସାଇଡ଼ରୁ ଆସେ। ତେଣୁ ଆପଣ ଯଦି ଦେଖିବେ କଲିକତା ସାଇଡ଼ରୁ ଆସିକି ଏଇଟା ଯେମିତି ସମଗ୍ର ଓଡ଼ିଶାରେ ବ୍ୟାପେ, ବିଶେଷ କରି ଉପକୂଳ ଅଞ୍ଚଳ ଉପକୂଳ ଓଡ଼ିଶାରେ ବ୍ୟାପେ, ତାକୁ ଆଖ୍ୟାଗେ ରଖି ରାଜ୍ୟ ପୁଲିସ ତରଫରୁ ଏକ କଡ଼ାକଡ଼ି ଅଭିଯାନ ଆରମ୍ଭ କରାଯାଇଛି ଯେଉଁଥିପାଇଁ କି ଏତେ ପରିମାଣରେ ବ୍ରାଉନ୍ ସୁଗାର ସିଜ୍ ହେଇଛି। ମୋ କହିବା କଥା, ଆପଣ ଯେଉଁ ପଚାରିଲେ କାରବାର ବଢ଼ିଛି କି, ପ୍ରଶ୍ନ କାରବାର ବଢ଼ିବାର ନୁହେଁ, ପ୍ରଶ୍ନ ହେଲା ସିଜର୍ ବହୁତ ମାତ୍ରାରେ ବଢ଼ିଛି। ଦେଖନ୍ତୁ, ଗୋଟେ ବଡ଼ କଥା ହେଲା ରିହାବିଲିଟେସନ୍। ଏଥିରେ ମୁଁ ତ କହିବି ବାପା ମା ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେଉଁ ଟିନେଜର୍ ଡ୍ରଗ୍ ଆଡିକ୍ସନ୍କୁ ଯାଉଛନ୍ତି, ଡ୍ରଗ୍ସ ଖାଉଛନ୍ତି, ଡ୍ରଗ୍ସ ସାଙ୍ଗେ ସାଙ୍ଗେ ଅପରାଧରେ ଲିପ୍ତ ହେଉଛନ୍ତି, ଯେମିତି ଆପଣ କହିଲେ ରେପ୍ ପାର୍ଟି ଆଦିକୁ ଯାଉଛନ୍ତି, ଏଥିରେ ଗୋଟେ ବଡ଼ ଭୂମିକା ରହିଛି। ଯେଉଁ ସଂଶୋଧନର ଭୂମିକା ସେଇଟା ଫ୍ୟାମିଲି ପାଖରେ ରହିଛି। ଆମେ ଏଇ ଯେଉଁ ଡ୍ରାଇଭ୍ ଆରମ୍ଭ କରିଛୁ, ଏ ଡ୍ରାଇଭ୍ର ଶେଷ ଏଇଠି ନୁହେଁ। ଆମେ ସେଇ ଯେଉଁ ରିହାବିଲିଟେସନ୍ ପ୍ରୋସେସ୍, ଯେଉଁ ଲୋକ ଯେଉଁ ପିଲାମାନେ ଡ୍ରଗ୍ସ ଖାଉଛନ୍ତି, ଡ୍ରଗ୍ ଆଡିକ୍ଟ ହୋଇଯାଇଛନ୍ତି, ତାଙ୍କୁ କେମିତି ଡିଆଡିକ୍ସନ୍ କରାଯାଇପାରିବ, ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ଆଣିବାକୁ ପଡ଼ିବ, ତା ପାଇଁ ମଧ୍ୟ ଆମର ପରୋକ୍ଷରେ ପ୍ରଚେଷ୍ଟା ଜାରି ରହିଛି। ଆଉ ଏ ପ୍ରଚେଷ୍ଟା ଜାରି ରହିବ, କାରଣ ଥରେ ଡ୍ରଗ୍ସ ଉପରେ କଣ୍ଟ୍ରୋଲ ବହୁତ ମାନେ ଭଲ ଭାବରେ ଆସିଲେ ସେଇଟା ଅପରାଧ ନିୟନ୍ତ୍ରଣରେ ବି ବେଶ ସହାୟକ ହେବ। ଦେଖନ୍ତୁ, ଆପଣ ଜାଣିଛନ୍ତି ଅତୀତରେ ଆମେ ବାହାର ବି ରେଡ୍ କରିଥିଲୁ,
दुईटा कथा जो बार जिते बड़े आम रेड करूँ आम प्रथम आक्शन थिला जो बार मान आईन अमान्य करी बार चलाउंट राति अधरे तेणु ता सांगे सांगे आम जो आवश्यक आप जानते किसीटा केस्रे आम एश्लिष्ट युवक युवती गिरफ करूँ तेणु निश्चित ताऊपरें तीक्ष्ण नजर रख प्रथम कथा है आपड़ केमी कहले बड़ बड़ होटेल अपरेट है आम जो आम पाक स्पष्ट खबर आसो सेठिकी हम जो आम बार रेड कलु देखिलु दसटा पर बार चलता बहुत लोग रही आम बार बंद कलु तेणु खाली कहीदे हेनी जथेष प्रमाण रहा दरकार जथेष इनफर्मेसन रहा दरकार।